ଦେଖନ୍ତୁ ଇଏ ହେଉଛି ସେ ପାହାଡ଼ ବା ବିଛାଖଣ୍ଡର ଇଏ ଗୋଟେ ପାର୍ଟ, ଏଠି ଦେଖନ୍ତୁ କେମିତି ଖୋଳା ହେଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ 144 ଧାରା ଲାଗିଛି 6 ମାସ ତଳୁ। ଦେଖନ୍ତୁ ଫ୍ରେଶ୍ କେମିତି ଡିନାମାଇଟ୍ ଫୁଟାଯାଇକି, ବିସ୍ଫୋରକ ଫୁଟାଯାଇକି କେମିତି ପଥର ଖୋଳା ହେଇଛି, ଇଏ ତାଜା। ଏବଂ ମୁଁ ଦେଖନ୍ତୁ ଏଠି ମୁଁ ଯଦି ଜୁମ୍ କରନ୍ତୁ, ଦେଖନ୍ତୁ ଗାଡ଼ିର ପୁରା ଚକର ଏଠି ସବୁ ପୁରା ଦେଖାଯାଉଛି ଚିହ୍ନ, ମାନେ ପୁରା ଆଜି କିମ୍ବା କାଲି ଏଠି ସବୁ କରାହେଇଛି। ଏବଂ ଆପଣ ଦେଖନ୍ତୁ, ମୁଁ ଆସି ଦେଖେଇବି ଏବେ ଏଇ ଯେଉଁ ହୋଲ୍ ଦେଖନ୍ତୁ, ଏଇ ହୋଲ୍ରେ ତାର ଲାଗେ ଏବଂ ବ୍ଲାଷ୍ଟ ହୁଏ, ଏଇ ଦେଖ ଗୋଟେ ହୋଲ୍ ନାହିଁ। ଯଦି 6 ମାସ ଆଗରୁ ଏଠି 144 ଧାରା ଲାଗିଛି, ତାହେଲେ ଇଏ ହୋଲ୍ କ'ଣ? ଇଏ ହୋଲ୍ ଗୋଟେ ହୋଲ୍ ନାହିଁ, ଏଠି ଆହୁରି ଅନେକ ହୋଲ୍ ଅଛି। ଦେଖନ୍ତୁ ଆପଣ ଦେଖିବେ, ଏଠି ଦେଖନ୍ତୁ ଇଏ ଗୋଟେ ହୋଲ୍, ଏଇଠି ଦେଖନ୍ତୁ ଏଇଠି ଏଇ ହୋଲ୍ ଭିତରେ ତାର ଲାଗେ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ୍, ଆପଣ ବିଛାଖଣ୍ଡିର ଗ୍ରାଉଣ୍ଡରୁ ଆମେ ଦେଖାଉଛୁ, ଯେଉଁଠି ଇଲିଗାଲି ପଥର ବ୍ଲାଷ୍ଟ ହେଉଛି, ପଥର ଚୋରା ଚାଲାଣ ହେଉଛି, ଖନନ ହେଉଛି। ପୁରା ପାହାଡ଼ ଦେଖନ୍ତୁ, ପୁରା ପାହାଡ଼ ଦେଖନ୍ତୁ କେମିତି ଲୁଟି ନେଇ ସାରିଲେଣି। ଆମ ସହିତ ସ୍ମୃତିରେଖା ପହି ମ୍ୟାଡ଼ାମ ଅଛନ୍ତି, ବିଜେପି ନେତ୍ରୀ। ମ୍ୟାଡ଼ାମ, 6 ମାସ ତଳରୁ 144 ଧାରା, ପୁରା ତ ଫ୍ରେଶ୍ ଲାଗୁଛି, ପଥର ପୁରା ଫଟା ହେଇଛି। ଏବେ ଗୋଟେ ଜାଗାକୁ ଯାଇଥିଲେ, ଗୋଟେ ପାର୍ଟ ଆମେ ଦେଖିଲେ, ଏଇଟା ହେଉଛି ସେଇ 144 ଧାରାର ଆଉ ଗୋଟିଏ ପ୍ଲଟ୍। ଆପଣ ଦେଖିପାରୁଥିବେ ଯଦି 144 ଧାରା ଲାଗୁ ହେଲାଣି, ଆସିକି ପାଖାପାଖି 6-7 ମାସ ହେଇଗଲାଣି, ତ ଏତେ ଫ୍ରେଶ୍ ମେଟେରିଆଲ କେମିତି ବ୍ଲାଷ୍ଟିଙ୍ଗ? ମତେ ଲାଗୁଛି କି କାଲି ବି ପାଖାପାଖି ବ୍ଲାଷ୍ଟିଙ୍ଗ ହେଇଛି, ବିକଜ୍ କାହିଁକି ଆପଣ ଯୋଉ ବ୍ଲାଷ୍ଟିଙ୍ଗଟା ଦେଖିପାରୁଥିବେ, ବ୍ଲାଷ୍ଟିଙ୍ଗ ସେପଟୁ କ୍ୟାମେରା ଦେଖନ୍ତୁ, ବ୍ଲାଷ୍ଟିଙ୍ଗ ହେଲେ ଗୋଟେ ପାହାଡ଼ ଢିଲା ହେଇଯାଏ, ଗୋଟେ ପଥର ଗୁଡା ଢିଲା ହେଇଯାଏ, ପୁରା ଦେଖନ୍ତୁ କେମିତି ଢିଲା ଅବସ୍ଥାରେ ପଡିଛି। ତା ମାନେ ଏଠୁ ବି ହଜାର ହଜାର ମାନେ ସଂଖ୍ୟାରେ ଏଠି ମେଟେରିଆଲ ଅଛି, ମାନେ ଷ୍ଟକ୍ ଅଛି, ଏଗୁଡା ବି ସବୁ ବାହାରିବ। ଆଉ ଆପଣ ଯେମିତି ଦେଖଉଥିଲେ, ଦେଖନ୍ତୁ ଯଦି 144 ଲାଗୁ ହେଇଛି, ଆପଣ ଦେଖିପାରୁଥିବେ ଇଏ ଦେଖନ୍ତୁ କେମିତି ସେମାନେ ତାର ଆଧିଏରେ ସେମାନେ ମସଲା ପୁରେଇକି ତାର ଗେଞ୍ଜିକି ଏଥିରେ ବ୍ଲାଷ୍ଟିଂ କରାଯାଏ। ତ ଯଦି ମୋ କହିବା କଥା 7 ମାସ ଏଭବ୍ ହେଇଗଲାଣି, 144 ହେଇଛି, ତ ଇଏ ହୋଲ୍ ଗୁଡାକ କାହିଁକି ତିଆରି କରାଯାଏ? ଟିକେ ଏଇପଟକୁ ବି ଦେଖିବା, ଇଏ ହୋଲ୍ ଗୁଡା କାହିଁକି ତିଆରି କରା ହେଇଛି? ଆଉ ଆପଣ ବି ଦେଖିପାରୁଥିବେ ଆର ଅବସ୍ଥା ଯେମିତିଆ, ଦେଖନ୍ତୁ ଆର ଅବସ୍ଥା ଯେମିତିଆ, ତା ମାନେ ଏଗୁଡା ସବୁ ଏବେ ହିଁ ଫ୍ରେଶ ଏଗୁଡାକୁ ମାଇନିଂ କରାଯାଇଛି। ତ ମୋ କହିବା କଥା ବହୁତ ଗୁଡେ ହୋଲ୍ ଅଛି, ଚାରିଆଡେ ହୋଲ୍, ବହୁତ ଗୁଡା ହୋଲ୍ ଅଛି, ଏଇଗୁଡା ବି ଆପଣ ଦେଖିପାରୁଥିବେ, ଏଇଗୁଡା ବି ଏଗୁଡା ଦେଖନ୍ତୁ ଏଗୁଡା ଫ୍ରେଶ କରା ହେଇକି ପାଖାପାଖି ସେମାନେ ଜାଣିପାରିଥିବେ ମାଫିଆ ମାନେ କି ଆମେ ମାନେ ଯେହେତୁ ଆସିଛୁ, ତ ଦେଖନ୍ତୁ ପାଖାପାଖି ଗୋଟିଏ ହୋଲ୍ ବି ନାହିଁ। ମାନେ ଭାବନ୍ତୁ ଏଇଠି ହଜାର ହଜାର ମାନେ ସଂଖ୍ୟାର ମେଟେରିଆଲ୍ସକୁ ସେମାନେ ଏଗୁଡା ବି ଏବେ ଏବେ ହେଇଛି, ଏଗୁଡା ବି କାଲି ରାତିରେ ବ୍ଲାଷ୍ଟିଂଟା ହେଇଛି ନା କ'ଣ, କାଲି ରାତିରେ ମେଟେରିଆଲ୍ସ ଗୁଡା ସବୁ କରାଯାଇଛି। ଆଉ ଭାବନ୍ତୁ କେତେ ତାଦାରରେ, କେତେ ପରିମାଣରେ ଏଠି ହୋଲ୍ ମରା ହେଇଛି, ଯେତିକ ପଥର ଗୁଡା ଆପଣ ଦେଖିପାରୁଥିବେ, ପଥର ଗୁଡା ଯୋଉଠି ରଖା ହେଇଛି ଏଗୁଡା ସବୁ ହୋଲ୍ ଗୁଡା କରାହେଇଛି, ଏଗୁଡା ଦେଖିପାରୁଥିବେ, ଏଗୁଡା ସବୁ ହୋଲ୍, ମାନେ ଯାହା ଉପରେ ବଡ ବଡ ପଥର ରଖା ହେଇଛି ସବୁ ହୋଲ୍ କରାହେଇଛି। ଯଦି 144 ହେଇଛି, ପ୍ରଶାସନ କୁଆଡ଼େ ଗଲା? ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।